ଗମ୍ଭୀର ହେଉଛି ଆଳୁ ସଙ୍କଟ, ବଢୁଛି ଟେନସନ, କମୁନି ବରଂ ବଢୁଛି ଆଳୁ ଦର। ରାଜ୍ୟର ବିଭିନ୍ନ ସ୍ଥାନରେ ଆଳୁ ଗୋଦାମ ଖାଲି, ବଜାରରୁ ବି ଆଳୁ ଉଭାନ। ଯେଉଁଠି ଦୋକାନରେ ଆଳୁ ଅଛି ଚଢ଼ା ଦାମରେ ବିକ୍ରି ହେଉଛି। କଟକ ସହରରେ ଆଳୁ କିଲୋ 50 ଟଙ୍କାରୁ ତଳକୁ ଖସିବା ନା ଧରୁନି। ଯାଜପୁରର ପ୍ରମୁଖ ପରିବା ବଜାର ବାରବାଟୀ ମାର୍କେଟରେ କାଁ ଭା ଖୁଚୁରା ଦୋକାନରେ ଆଳୁ ମିଳୁଛି। ସବୁଠି ଦର ପ୍ରାୟ 50-60 ଟଙ୍କା ଭିତରେ ରହିଛି। ଭୁବନେଶ୍ୱରରେ ଆଳୁ କିଲୋ 50 ଟଙ୍କା ଉପରେ ବିକ୍ରି ହେଉଛି। ବାଲେଶ୍ୱରରେ ବି ଆଳୁ ରେଟ୍ 40 ଟଙ୍କା। ପଶ୍ଚିମବଙ୍ଗରୁ ଆଳୁ ଆସୁନାହିଁ, ଯାହା କିଛି ଆଳୁ ଗାଡ଼ି ଆସୁଛି ଲୁଚା ଛପାରେ। ୟୁପିରୁ ବି ପର୍ଯ୍ୟାପ୍ତ ଆଳୁ ବୋଝେଇ ଗାଡ଼ି ଆସୁନି। ଚାହିଦା ଅନୁସାରେ ଆଳୁ ନଥିବାରୁ ଦର ବଢି ଚାଲିଛି। ଚଢ଼ା ଦରକୁ ନେଇ ଖାଉଟିଙ୍କ ଅସନ୍ତୋଷ ବି ତେଜୁଛି। ଗରିବ ଲୋକଟି ଆଳୁଟିଏ ହେଲେ ସେ ଖାଇ ବଞ୍ଚିଯିବ, ସେ ଆଳୁ ଦର ଏପର୍ଯ୍ୟନ୍ତ ଗୋଟେ ନିୟନ୍ତ୍ରଣ ହେଉନି। ସେ ଉତ୍ତରପ୍ରଦେଶରୁ ଆସିବ, ପଶ୍ଚିମବଙ୍ଗରୁ ଆସିବ, ଆସିବ ଶୁଣି ଶୁଣିକିରି ହେଇଗଲାଣି ଆସିକି 2 ମାସ। ଆଳୁ ମୋର ମାନେ 1/4 ବର୍ତ୍ତମାନ କିଣା ହେଉଛି। ଯେଉଁ କିଲେ ଧର କିଣୁଥିଲି 2-3 ଦିନ ପର୍ଯ୍ୟନ୍ତ ଯାଉଥିଲା, ସେ କିଲେ ଆଳୁ ମୁଁ ସପ୍ତାହେ ନେଇଯାଉଛି। ଖାଲି ଆଳୁ ବଦନାମ ନାହିଁ, ପିଆଜ ବି ସେମ୍ ଅବସ୍ଥା, ଅଦା ରସୁଣ ସେମ୍ ଅବସ୍ଥା। 200 ଅଦାକୁ 200 ରସୁଣ, ପିଆଜ 45 ଟଙ୍କା, ଆଳୁ 50 ଟଙ୍କା। ଏ ମାନେ ଗୋଟେ ଅବ୍ୟବସ୍ଥା ଭିତରେ ଚାଲିଛି, ଆଉ ଲୋକଙ୍କୁ ତ୍ରାହିମାମ ତ୍ରାହିମାମ ମାଛି। କୌଣସି ଆଗାମୀ ଦିନରେ ଦର କମିବାର କୌଣସି ଆଶା କାଇଁ ଭରସା ଲାଗୁନାହିଁ। ଗାଡ଼ି ତ ପାସ୍ ହଉନି, ଆଉ ବେଙ୍ଗଲ ବର୍ଡରରୁ ପାସ୍ ହଉନି, କ'ଣ କରିବା? ଆମେ ଗାଡ଼ି ଲାଇନରେ ଲୋଡ୍ କରି ରଖିଛୁ, କୌଣସି ଗାଡ଼ି ପାସ୍ ହଉନି ଆଜି 5 ଦିନ ହେଲା। ୟୁପିରୁ ଯୋଉ ଆସୁ ସରକାର କହିଲେ ୟୁପିରୁ ଆଳୁ ଆସିବେ, ୟୁପି ଆଳୁ କାହିଁ ଆମ ବଜାରକୁ ତ ଆସିନି। ପଶ୍ଚିମବଙ୍ଗରେ ବେଲଦାବାରେ ଗାଡ଼ି ସବୁ ଲୋଡ୍ ହେଇକି ଛିଡ଼ା ହେଇଛି, କୌଣସି ଗାଡ଼ି ପାସ୍ ହଉନି 5 ଦିନ ହେଲା। ଆମକୁ ତ ଆଜ୍ଞା ଦୋକାନକୁ ଆଳୁ ନେବା ପାଇଁ ଆସିଲେ କହୁଛନ୍ତି କିଲୋ 32 ଟଙ୍କା 33 ଟଙ୍କା, କିନ୍ତୁ ଆମକୁ ଏଠି ଆଳୁ କିଣା ପଡ଼ିଯାଉଛି 40, ଆମେ 45-50 ବିକୁଛୁ। ଲୋକ କହୁଛନ୍ତି 30 ଟଙ୍କାରେ ଆଳୁ ମିଳୁଛି, 32 ଟଙ୍କାରେ ଆଳୁ ମିଳୁଛି, କିନ୍ତୁ ଗୋଦାମରେ ଆସିଲେ ଆଳୁ ଗୋଦାମରେ କିଛି ନାହିଁ। ରାତିରେ ଗାଡ଼ିରେ ଆଳୁ ରହୁଛି, ସବୁ ଗୋଦାମ ବୁଲିଯାଏ, କେଉଁ ଗୋଦାମରେ ବି ଆଳୁ ମିଳୁନାହିଁ। ଆଳୁ ସଙ୍କଟ ନେଇ ରାଜ୍ୟ ସରକାର ବାରମ୍ବାର ସ୍ଥିତି ସମୀକ୍ଷା କରୁଛନ୍ତି, କହୁଛନ୍ତି ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ହେବ, ହେଲେ ସ୍ଥିତି ସୁଧୁରୁନି, ଲୋକମାନେ ହଇରାଣ ହେଉଛନ୍ତି। 2 ଦିନ ଭିତରେ ସ୍ୱାଭାବିକ ହେବ ଆଳୁ ସମସ୍ୟା। ଉତ୍ତରପ୍ରଦେଶ ପଶ୍ଚିମବଙ୍ଗରୁ ବି ଆଳୁ ଆସିବ, ଏଥିପାଇଁ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। କଥାବାର୍ତ୍ତା ଚାଲିଛି, ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ମନ୍ତ୍ରୀଙ୍କ ବିବୃତ୍ତିକୁ କଟାକ୍ଷ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଆଳୁର ଚଢ଼ା ଦର କଷ୍ଟଠାରୁ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ମନ୍ତବ୍ୟ ଅଧିକ କଷ୍ଟ ଦେଉଛି ବୋଲି କହିଛନ୍ତି। ପଶ୍ଚିମବଙ୍ଗରୁ ଆଣିବୁନି, ପରେ ଉତ୍ତରପ୍ରଦେଶ ପଞ୍ଜାବରୁ ଆଳୁ ଆଣିବେ ବୋଲି କହିଲେ ମନ୍ତ୍ରୀ। ରାତିରେ ଶୋଇ ଯାହା ସ୍ୱପ୍ନ ଦେଖୁଛନ୍ତି ତାହା ସକାଳେ ବିବୃତ୍ତି ରଖୁଛନ୍ତି ବୋଲି କହିଛନ୍ତି ଅରୁଣ ସାହୁ। ଆଜି ଆଳୁ ଆସିଯାଇଛି, କାଲି ମଧ୍ୟ ଆହୁରି କାଲି ଆସୁଯିବ। ମୁଁ ଭାବୁଛି ଆଳୁର ପ୍ରୋଗ୍ରାମ ପ୍ରୋବ୍ଲେମ ସଲ୍ଭ ହେଇଯିବ, ଆଉ ବେଶୀ ଦିନ ରହିବ ନାହିଁ। ଆମେ ଆଣିବୁନି ବୋଲି କେବେ କହିନୁ, ୱେଷ୍ଟବେଙ୍ଗଲରୁ ଆସିବ, ଉତ୍ତରପ୍ରଦେଶରୁ ଆସିବ, ଯେଉଁଠୁ ଆବଶ୍ୟକ ଆଣିବୁ। କାହିଁକି ନା ଆମେ କଞ୍ଜୁମରର ବେନିଫିଟ୍ଟା, କଞ୍ଜୁମରର ଆଉ ସୁବିଧାଟା ଆଗ ଦେଖିବୁ। ଆଳୁର ଦର ଅହେତୁକ ବୃଦ୍ଧି ଜନସାଧାରଣଙ୍କୁ ଯେତିକି ବାଧୁଛି, ତାଠୁ ବେଶୀ ବାଧୁଛି ବିଭାଗୀୟ ମନ୍ତ୍ରୀଙ୍କର ସବୁଦିନ ଭିନ୍ନ ଭିନ୍ନ ପ୍ରକାର ଷ୍ଟେଟମେଣ୍ଟ। ଆଜି କହୁଛନ୍ତି ୱେଷ୍ଟବେଙ୍ଗଲରୁ ଆଳୁ ଆଣିବୁନୁ ଉତ୍ତରପ୍ରଦେଶରୁ ଆଣିବୁ, କାଲି କହୁଛନ୍ତି ଉତ୍ତରପ୍ରଦେଶରୁ ଯାଇକି ପଞ୍ଜାବରୁ ଆଣିବୁ। ସେ ଚେଷ୍ଟା କରୁଛନ୍ତି ତାଙ୍କର ଦୁର୍ବଳତାକୁ ଘୋଡ଼େଇବାକୁ, ଏବଂ ସେଇଥିପାଇଁ ସେ ଭାବୁଛନ୍ତି କିଛି ଗୋଟେ କହିଲେ ଲୋକଙ୍କୁ ଭୁଆଁ ବୁଲେଇ ହେବ। ସେ ସେଇଟାକୁ ଲୁଚେଇବାକୁ ଯାଇକି ସେ ଅନେକ କଥା କହିକି ନିଜକୁ ଏକ୍ସପୋଜ୍ କରୁଛନ୍ତି, ସରକାରକୁ ଏକ୍ସପୋଜ୍ କରୁଛନ୍ତି, ଏବଂ ଆଳୁ ଜନିତ ଯନ୍ତ୍ରଣାକୁ ଆହୁରି ବଢ଼ାଉଛନ୍ତି। ବଜାରରେ କେବଳ ଆଳୁ ପିଆଜ ନୁହେଁ, ପନିପରିବା ଦର ବି ଆକାଶ ଛୁଆଁ। 500 ଟଙ୍କାରେ ପରିବା କିଣିଲେ ବି ବ୍ୟାଗ ପୂରୁନି। ଏଥିଯୋଗୁଁ କେବଳ ଜନସାଧାରଣ ନୁହନ୍ତି, ହୋଟେଲ ଓ ରେସ୍ତୋରାଁ ମାଲିକଙ୍କ ଦୁଃଖ ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।